ହ୍ୟାଲୋ ଆଣ୍ଡ welcome friends. ତ ଏଇଟା ଗୋଟେ ଆପଣଙ୍କ ପାଇଁ ଇନଫର୍ମେସନ୍ ଭିଡ଼ିଓ ଗୋଟେ ସିୟୁଇଟି ବି ଏଡ଼୍ ରିଲେଟେଡ଼୍। ଯଦି ଆପଣ ସିୟୁଇଟି ବି ଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଦେନ୍ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଅଟେ। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସିୟୁଇଟି କହିଲେ କ'ଣ ନା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ ଏଇଟା 2025 ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ତ ସିୟୁଇଟି ବି ଏଡ଼୍ ଯଦି ଆପଣ କରିବା ପାଇଁ ଇଣ୍ଟରେଷ୍ଟେଡ଼୍, ତ ଏହାର କେବେରୁ ଅନଲାଇନ୍ ଷ୍ଟାର୍ଟ ହେଉଛି ଦେଖନ୍ତୁ ଫାଷ୍ଟ। ତ ସିୟୁଇଟି ବି ଏଡ଼୍ର ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି, କାଲିରୁ 2 ଜାନୁଆରୀରୁ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣଙ୍କର ଏଣ୍ଡ କେବେ ହେବ ନା 1 ଫେବୃଆରୀ 2025ରେ। ତ ମୁଁ ତ କହିବି ଆପଣମାନଙ୍କୁ, ନିହାତି ସିୟୁଇଟି ବି ଏଡ଼୍ ଆପ୍ଲାଏ କରନ୍ତୁ। ଖାଲି ଦେଖନ୍ତୁ ଆପଣ, ମୁଁ ଜାଣୁଛି ଆପଣ ଷ୍ଟେଟ୍ ବି ଏଡ଼୍ କରିବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କ ପାଖରେ ଗୋଟେ ଅପସନ୍ ଥିବ ଯେ ଆପଣ ସେଣ୍ଟ୍ରାଲ୍ ବି ଏଡ଼୍ କରିପାରିବେ। ସେଣ୍ଟ୍ରାଲ୍ ମାନେ ଏଇଟା ସବୁ ଆପଣ ସେଣ୍ଟ୍ରାଲ୍ ୟୁନିଭର୍ସିଟିରେ ଏଇ ବି ଏଡ଼୍ଟା କରିବେ। ଏହାର ବି ଭ୍ୟାଲୁ ଅଛି, ଏହାର ବି ସେମ୍ ଭ୍ୟାଲୁ ଯାହାକି ଆପଣଙ୍କର ଷ୍ଟେଟ୍ ବି ଏଡ଼୍ର ଭ୍ୟାଲୁ ହେଲା। ତ ନିହାତି ଆପ୍ଲାଏ କରିବେ ଆଉ ଜଲ୍ଦି ଟିକେ କରିବେ, ଯାହାଦ୍ୱାରା କି ଆପଣଙ୍କ ଘର ପାଖରେ ସେଣ୍ଟରଟା ପଡ଼ିବ, ହେଲା। ତ ଦେଖନ୍ତୁ, ଏବେ ଗୋଟେ ଗୋଟେ ଡିଟେଲ୍ ଦେଖିଦେବା ଆଉ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଦେଖନ୍ତୁ କ'ଣ କହିଛି ଫାଷ୍ଟ। ତ ମୁଁ ଆପଣଙ୍କୁ କହିଦେଲି, ଅନଲାଇନ୍ ଡେଟ୍ 2 ଜାନୁଆରୀରୁ 1 ଫେବୃଆରୀ ଲାଷ୍ଟ ଡେଟ୍ ରହିବ। ତାପରେ ଆପଣ ଫି ପେମେଣ୍ଟ ଲାଷ୍ଟ ଡେଟ୍ 2 ଫେବୃଆରୀ ରହିବ। ତାପରେ ଯଦି ଆପଣ କରେକ୍ସନ୍ କିଛି ଭୁଲ କରିଥିବେ, ତ ଭୁଲ କାଇଣ୍ଡଲି ଆପ୍ଲାଏ କଲା ଟିକେ ଦେଖି ଦେଖି କରିବେ, ଯେଉଁଦ୍ୱାରା କି ଆପଣଙ୍କର ଭୁଲ ହେବ ନାହିଁ। ତ ଯଦି ଭୁଲ ହେଇଗଲା, ତ 3ରୁ 5 ଫେବୃଆରୀ ଭିତରେ ଆପଣ ତାକୁ କରେକ୍ସନ୍ ବି କରିପାରିବେ। ଆଉ ମେନ୍ ତ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ କେବେ ହେବ ନା ମାର୍ଚ୍ଚ 25ରେ। କେବେରୁ କେବେ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ ଆପଣଙ୍କର ନା 13ରୁ 31 ତାରିଖ ମଧ୍ୟରେ କେବେ ବି ଆପଣଙ୍କର ଏକ୍ଜାମ୍ ହେଇପାରେ। ଆଉ ଏକ୍ଜାମ୍ ଆପଣଙ୍କର କେତେ ମିନିଟ୍ ହେବ ଏକ୍ଜାମ୍ ନା 90 ମିନିଟ୍ର ଆପଣଙ୍କର ଏକ୍ଜାମ୍ ହେବ। ଆଉ ସିଫ୍ଟ, ତିନିଟା ସିଫ୍ଟ ରହିବ, ଏଇ ଭିତରୁ କେଉଁ କେଉଁ ବି ସିଫ୍ଟରେ ଆପଣଙ୍କର ପଡ଼ିବ। ତ ଏବେ ଦେଖିଦେବା କେଉଁ କେଉଁ ସିଟିରେ ଆପଣଙ୍କର ଏକ୍ଜାମ୍ ହେବ, ହେଲା। ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ ଫିସ୍ ଆପଣଙ୍କର କେତେ ପଡ଼ିବ। ଯଦି ଆପଣ ଗୋଟେ ଗୋଟେ ୱାନ୍ ପେପର୍ ଆପ୍ଲାଏ କରୁଛନ୍ତି, ଦେନ୍ ଜେନେରାଲ୍ ପିଲାକୁ 1400 ପଡ଼ିବ, ଓବିସି ପିଲାଙ୍କୁ 1200 ପଡ଼ିବ, ଏସ୍ ସି, ଏସ୍ ଟିକୁ 1100 ଆଉ ପିଡବ୍ଲ୍ୟୁଡି ପିଲାଙ୍କୁ 1000 ଟଙ୍କା ଆପ୍ଲାଏ ଫିସ୍ ପଡ଼ିବ, ଯଦି ଗୋଟେ ପେପର୍ କରୁଛନ୍ତି। କିନ୍ତୁ ଆପଣ ଚାହିଁଲେ ଆଉ ଗୋଟେ ବି ଯଦି କରୁଛନ୍ତି, ତ ଦୁଇଟା ପେପର୍, ଦେନ୍ ବି ଆପଣଙ୍କୁ ସେମ୍ ଟଙ୍କା ପଡ଼ିବ। ତ ଆପଣ ଚାହିଁଲେ ଦୁଇଟା ଯାକ ପେପର୍ ଆପ୍ଲାଏ କରିଦେବେ, ହେଲା। ତ ଫାଷ୍ଟ ଦେଖନ୍ତୁ ବି ଏଡ଼୍ର କୋଡ଼୍ କ'ଣ ରହିଛି। ବି ଏଡ଼୍ର କୋଡ଼୍ ଆମର ରହିଛି, ଏଇ କୋଡ଼୍କୁ ନେଇକି ଆପ୍ଲାଏ କରିବେ ଆପଣ। ଏଇ ଦେଖନ୍ତୁ, ବି ଏଡ଼୍ର କୋଡ଼୍ ରହିଛି COQP03। ଏଇ କୋଡ଼୍ରେ ହିଁ ଆପ୍ଲାଏ କରିବେ। ମ୍ୟାକ୍ସିମମ୍ ପାଖାପାଖି 9000ଟା ସିଟ୍ ଆପଣଙ୍କର ଏଇ COQP03ରେ। ଆପଣ ବି ଏଡ଼୍ ଆର୍ଟ୍ସ ହୁଅନ୍ତୁ କି ବି ଏଡ଼୍ ସାଇନ୍ସ ହୁଅନ୍ତୁ। ଆଉ ଯଦି ଆପଣ ଏକ୍ସଟ୍ରା ଆଉ ଗୋଟେ ପେପର୍ ଯେଉଁ କହିଲି, ଫ୍ରିରେ ଆପ୍ଲାଏ କରିପାରିବେ, ଯେଉଁ ସେମ୍ ଟଙ୍କା ତ ପଡ଼ିବ। ଚାହିଁଲେ ସାଇନ୍ସ ପିଲାମାନେ ବି ଏଡ଼୍ ସାଇନ୍ସ ଆଉ ବି ଏଡ଼୍ ମ୍ୟାଥମେଟିକ୍ସ ବି ଦେଇପାରିବେ, ଆଉ ଆର୍ଟ୍ସ ପିଲାମାନେ ହ୍ୟୁମାନ୍ ସାଇନ୍ସ ଆଉ ଲାଙ୍ଗୁଏଜ୍ରୁ କିଛି ବି ଗୋଟେ ଦେଇଦେବେ। ଆଉ first of all B Ed କିଏ କରିବେ, ଆପଣ ତ ଜାଣିଥିବେ, ଯିଏ ବି ଆପଣଙ୍କର +3 ପାସ୍ କରିଛନ୍ତି ଆଉ ଆପିୟରିଂରେ ଅଛନ୍ତି, ମାନେ ଏଇ ବର୍ଷ ଯାହାର ଫାଇନାଲ୍ ଇୟର୍ ଅଛି, ସେମାନେ ଆପିୟରିଂ ଦେଇକି ଆପ୍ଲାଏ କରିବେ। ଆଉ ମାର୍କ କେତେ ଦରକାର ନା 50% ଆପଣଙ୍କର +3ରେ ମାର୍କ ନିହାତି ରହିବା ଦରକାର, ହେଲେ ହିଁ ଆପଣ ବି ଏଡ଼୍ କରିବା ପାଇଁ ଏଲିଜିବୁଲ୍। ବୁଝିହେଲା? ଆଉ ଏଜ୍ ଲିମିଟ୍ ତ ୟାର ଏମିତି କିଛି ସର୍ଚ୍ଚ ନାହିଁ, ହେଲା। ବଟ୍ ଆପଣ ଏଇ କୋଡ଼୍କୁ ଧ୍ୟାନ ରଖନ୍ତୁ, ଏଇ କୋଡ଼୍କୁ ହିଁ ଆପଣ ଦେଇକି ଆପ୍ଲାଏ କରିବେ, COQP03, ହେଲା। ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଡ଼୍ ଅଟେ ବି ଏଡ଼୍ ପାଇଁ। ଏଇଟା ନିହାତି ଦେଇକି ଆପ୍ଲାଏ କରିବେ। ତାପରେ ଆପଣଙ୍କର ଏକ୍ଜାମ୍ ସିଟି ଦେଖନ୍ତୁ କେଉଁଠି ଅଛି ଆପଣଙ୍କର ଏକ୍ଜାମ୍। ଆମ ଓଡ଼ିଶାରେ କେଉଁଠି ଏକ୍ଜାମ୍ ହେବ, ଫାଷ୍ଟ ସେଟା ଦେଖନ୍ତୁ। ଆମ ଓଡ଼ିଶାରେ ଏକ୍ଜାମ୍ ହେବ, ଏଇଟା ଦେଖିଦିଅନ୍ତୁ ପୂର୍ବ। ଡେଟ୍ ଅଫ୍ ଏକ୍ଜାମ୍ ଏବେ ଆପଣଙ୍କୁ ପରେ ନୋଟିଫାଇ କରିଦିଆହେବ। ଆଉ ମୋଡ଼୍ ତ ଆପଣଙ୍କର ସିବିଟି ମୋଡ଼୍ରେ ଏକ୍ଜାମ୍ ହେବ, ଆପଣଙ୍କର କେଉଁ ବି ଟାଇମ୍ରେ ହେଇପାରେ। ଆଉ 90 ମିନିଟ୍ସର ଏକ୍ଜାମିନେସନ୍ ହେବ। ଆଉ ଆପଣଙ୍କର ଗୋଟେ ଠିକ୍ କଲେ 4 ମାର୍କ ମିଳିବ, ଆଉ ଭୁଲ କଲେ ଆପଣଙ୍କର 1/4, ମାନେ 1 ମାର୍କ କାଟି ଦିଆଯିବ, ହେଲା। ତ ସେଇ ହିସାବରେ କ୍ୱେଶ୍ଚିନ୍ କରିବେ ଆଟେମ୍ପ୍ଟ। ତାପରେ ଆପଣଙ୍କର ସିଟି ମୁଁ କହୁଥିଲି ଯେଉଁଟା, ଏକ୍ଜାମ୍ ସିଟି ଆପଣ ଦେଖିଦିଅନ୍ତୁ କେଉଁଠି ଆପଣଙ୍କର ଏକ୍ଜାମ୍ ପଡ଼ିବ ଓଡ଼ିଶାରେ। ଏଇ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଏଇସବୁ ଜାଗାରେ ଏକ୍ଜାମ୍ ହେବ। କେଉଁ କେଉଁ ଜାଗାରେ ନା ଅନୁଗୁଳରେ, ବଲାଙ୍ଗୀରରେ, ବାଲେଶ୍ୱର, ବରଗଡ଼, ମୟୂରଭଞ୍ଜ, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଜୟପୁର, କେନ୍ଦ୍ରାପଡ଼ା, ପୁରୀ, ରାଉରକେଲା, ରାୟଗଡ଼, ସମ୍ବଲପୁର। ଏଇସବୁ ଜାଗାରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ବୁଝିଗଲେ? ତ ଆପଣ କାଇଣ୍ଡଲି ନିହାତି ଯଦି +3 ପାସ୍ କରିଛନ୍ତି, ଫାଇନାଲ୍ ଇୟର୍ ଅଛନ୍ତି, ଜଲ୍ଦିରୁ ଜଲ୍ଦି ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣ ଘର ପାଖରେ ସେଣ୍ଟର୍ ପଡ଼ିବ। ନହେଲେ ଯଦି ଲେଟ୍ କରିବେ, ଦେନ୍ ଆପଣଙ୍କର ଓଡ଼ିଶା ବାହାରେ ସେଣ୍ଟର୍ ପଡ଼ିଯିବ ଆଉ ଆପଣଙ୍କୁ ଏକ୍ଜାମ୍ ଯିବା ପାଇଁ ଇଚ୍ଛା ହେବ ହିଁ ନାହିଁ। ବୁଝିହେଲା? ତ ଜଲ୍ଦିରୁ ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ ୟାର ସିଲାବସ୍ ଦେଖିଦିଅନ୍ତୁ କ'ଣ କ'ଣ ପଡ଼ିବ ଆପଣଙ୍କର। ଦେଖନ୍ତୁ, ମୁଁ କୋଡ଼୍ ଏବେ ଜଷ୍ଟ କହିଛି, କୋଡ଼୍ ହେଉଛି COQP03। ଏହାର କ'ଣ ସିଲାବସ୍ ରହିଛି ଦେଖନ୍ତୁ। ଏହାର ସିଲାବସ୍ ଆମର ରହିଛି ଏଇସବୁ। କ'ଣ କ'ଣ ରହିଛି ଦେଖନ୍ତୁ। Teaching aptitude. Teaching aptitude ତ କ୍ଲାସ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଡେଲି କରାଉଛି, ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ ନା। ଆପଣ ନିହାତି ସି ବି ଏଡ଼୍ ସି ଓ କି ପି ଟିଚିଂ ଆପ୍ଟିଚ୍ୟୁଡ଼୍ର 25ଟା କୋଶ୍ଚିନ୍ ପଡ଼ିବ। ଆପଣ, ମୁଁ ଆଶା କରୁଛି, ଆପଣ 25ରୁ 20 ମାର୍କ ତ ନିହାତି ରଖିବେ। ଆପଣ ଯଦି ଟିଚିଂ ଆପ୍ଟିଚ୍ୟୁଡ଼୍ର କ୍ଲାସ୍କୁ ମୁଁ ଯେଉଁଟା କରୁଛି, ସେଇଟା ହିଁ କରୁଛନ୍ତି ନା, ଦେନ୍ ଆପଣ 25 ମାର୍କରୁ 20 ମାର୍କ ତ ନିହାତି ରଖିବେ। ହେଲା, ତାପରେ ଆପଣଙ୍କର ଜିକେ, ଏଇଟା ତ ମୁଁ ପଢ଼େଇ ପାରିବିନି, ଆପଣ ଜିକେ ଟିକେ ପ୍ରାକ୍ଟିସ୍ କରିବେ। ତାପରେ ମ୍ୟାଥ୍ସ ବି ଟିକେ ସିମ୍ପଲ୍ ବେସିକ୍ ମ୍ୟାଥ୍ସ ଗୁଡ଼ା ତ ଆସିବା ହିଁ କଥା, ପରସେଣ୍ଟେଜ୍, ପ୍ରଫିଟ୍, ଲସ୍ ଏଗୁଡ଼ା। ତାପରେ ଆପଣଙ୍କର ସାଇନ୍ସ, ବେସିକ୍ ସାଇନ୍ସ ପଡ଼ିବ ଯେ ନାଇନ୍ଥ ଆଉ ଟେନ୍ଥର ଏନସିଇଆରଟି ଲେବୁଲ୍ର ପଡ଼ିବ। ତାପରେ ସୋସିଆଲ୍ ସାଇନ୍ସର ପଡ଼ିବ। ତାପରେ ଆର୍ଟ୍ସ, ମ୍ୟୁଜିକ୍, ୟୋଗା, ଏଇସବୁରେ ଆପଣଙ୍କର ପଡ଼ିବ। ବୁଝିହେଲା? ତ ଆପଣ କାଇଣ୍ଡଲି ଭଲସେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ପାଖରେ ଏବେ ବି ପୁରା 2 ମନ୍ଥର ଟାଇମ୍ ଅଛି। ଆପଣଙ୍କର ମାର୍ଚ୍ଚରେ ଏକ୍ଜାମ୍ ହେବ। ଆଉ ଭଲସେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଟା କ୍ୱାଲିଫାଏ କରିଦେଲେ କ'ଣ ହେବ ନା, ଆପଣଙ୍କ ପାଖରେ ଗୋଟେ ଅପସନ୍ ଥିବ ଯେ ଖାଲି ଆପଣ ଷ୍ଟେଟ୍ ବି ଏଡ଼୍ ଉପରେ ଡିପେଣ୍ଡେଣ୍ଟ ନଥିବେ। ମାନେ ଆପଣ ଚାହିଁଲେ ଏଇ ବି ଏଡ଼୍ କରିବେ, ନହେଲେ ଆପଣ ଷ୍ଟେଟ୍ ବି ଏଡ଼୍ କରିବେ। ଆପଣଙ୍କ ଇଚ୍ଛା, ଆପଣଙ୍କ ଯେଉଁଟା ଖୁସି ହେଲା, ସେଇଟା କରିବେ। ତ ଆଶା କରିଥିବି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।